ପାକିସ୍ତାନୀ ସେନାଙ୍କ କବଳରୁ ଭାରତର କାରଗିଲ ରଣକ୍ଷେତ୍ରକୁ ମୁକୁଳାଇବା ପାଇଁ ଶତ୍ରୁ ଗୁଳିରେ ବୀର ଯବାନମାନେ ଶହୀଦ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ରାଜ୍ୟର ନବମ ଓ ଭଦ୍ରକ ଜିଲ୍ଲାର ଏକମାତ୍ର କାରଗିଲ ଯୁଦ୍ଧରେ ଶହୀଦ ହେଲେ ଚାନ୍ଦବାଲି ବ୍ଲକ ଉତ୍ତୁକୁଡ଼ା ପଞ୍ଚାୟତର ପାଙ୍ଗୁଡ଼ା ଗ୍ରାମର ଓଡ଼ିଆ କାରଗିଲ। ତାଙ୍କ ନାଁ ହେଲା ନିରଞ୍ଜନ ବେହେରା। ସେହି ବୀର ଯବାନଙ୍କ ଗାଥାକୁ ଆଜି ଭୁଲି ଯାଇଛି ପ୍ରଶାସନ। ଆଜି ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠ ଅବହେଳିତ ଅବସ୍ଥାରେ। ମିଳୁନି ଶହୀଦଙ୍କୁ ସମ୍ମାନ। 1999 ମସିହା ଜୁଲାଇ 26 ତାରିଖରେ କାରଗିଲ ଯୁଦ୍ଧରେ ନିରଞ୍ଜନ ଶହୀଦ ହୋଇଥିଲେ। ଜାତି ପାଇଁ ପ୍ରାଣବଳି ଦେଇଥିଲେ ହିଁ ଦୀର୍ଘ ବର୍ଷ ଧରି ପ୍ରଶାସନ ଏଥିପ୍ରତି ଅବହେଳା କରୁଛି। ଏହା ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। ଶହୀଦ ନିରଞ୍ଜନ ବେହେରାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ତତ୍କାଳୀନ ବିଧାୟକ ଓ ପ୍ରଶାସନ ଯେଉଁଭଳି ଭାବେ ପାଳନ କରିଥିଲେ, ତାହା ପରବର୍ଷଠାରୁ ତାଙ୍କୁ ସେପରି ସମ୍ମାନ ପ୍ରଦର୍ଶନ କରାଯାଉନି, କିମ୍ବା ତାଙ୍କ ଶ୍ରାଦ୍ଧବାର୍ଷିକୀରେ ସ୍ମୃତିସଭାଟିଏ ମଧ୍ୟ ହୋଇପାରୁନି। କେବଳ ଶହୀଦଙ୍କ ଶ୍ରାଦ୍ଧବାର୍ଷିକୀରେ ଫୁଲହାରଟିଏ ଦେଇ କାମ ସାରି ଦେଉଛି ପ୍ରଶାସନ। ଆଜି 26 ବର୍ଷ ବିତି ଯାଇଥିଲେ ଏଠି ପ୍ରଶାସନିକ ଅଧିକାରୀ, ସେ ଜିଲ୍ଲାପାଳ ହୁଅନ୍ତୁ, BDO ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା ରାଜ୍ୟ ସରକାର ହେଉ, ତାଙ୍କର ଆନ୍ତରିକତା ନାହିଁ। ଏଠି ରାଜନୈତିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିଭଙ୍ଗୀ ରଖି ସେ ସେଠାରେ ଉନ୍ନୟନ କାର୍ଯ୍ୟ କିଛି କରୁନାହାନ୍ତି। ଯେ ଆମ ଅଞ୍ଚଳର ଯେ ବିକାଶ ପୁରୁଷ କୁହାଯାଉଥିବା ଆମ ବିଧାୟକଙ୍କୁ ଅନୁରୋଧ କରିବୁ, ଯଥାଶୀଘ୍ର ଉକ୍ତ ସ୍ଥାନକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତାଙ୍କ ନାମରେ ସେ ରାସ୍ତାକୁ କରାଯାଉ, ଏବଂ ତାଙ୍କ ଯେଉଁ ସ୍ମୃତିପୀଠ, ସେ ସ୍ମୃତିପୀଠ ଯେଉଁ ଉଦ୍ୟାନ ଆରମ୍ଭ ହୋଇଛି ତାର ପୂର୍ଣ୍ଣାୟ କରନ୍ତୁ, ଏବଂ ଯାହା ଯେତେ ଦୂର ବିକାଶ ହୋଇପାରିବ ସେ ପରିପ୍ରେକ୍ଷୀରେ କାର୍ଯ୍ୟ କରନ୍ତୁ। ଶହୀଦ ନିରଞ୍ଜନ ତାଙ୍କ ନିଜସ୍ୱ ଗ୍ରାମ ପାଙ୍ଗୁଡ଼ାସ୍ଥିତ ଶହୀଦ ସ୍ମୃତିସ୍ତମ୍ଭ ଏବଂ ଶହୀଦ ସ୍ମୃତିପୀଠ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଶହୀଦଙ୍କ ସ୍ତମ୍ଭରେ ନିରଞ୍ଜନଙ୍କ ପ୍ରତିମୂର୍ତ୍ତିଟିଏ ଅଦ୍ୟାବଧି ନିର୍ମିତ ହୋଇପାରିଲାନି। କେବଳ ସ୍ତୁତି ମାର୍ଗକୁ ନିରଞ୍ଜନ ମାର୍ଗ ବୋଲି ଦର୍ଶାଯାଇଛି। ଏବେ ସେହି ଶହୀଦ ସ୍ମୃତିପୀଠ ଚାରିପାଖରେ ବର୍ଷା ଦିନରେ ଆଣ୍ଠୁଏ ପାଣି। ଏଥିନେଇ ଚାନ୍ଦବାଲି ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ ଶହୀଦ ନିରଞ୍ଜନ ପୀଠର ଭିତ୍ତିଭୂମିର ବିକାଶ କରିବା ସହ ପ୍ରତିବର୍ଷ ପ୍ରଶାସନ ପକ୍ଷରୁ ସ୍ମୃତିସଭାଟି କରିବାକୁ ଦାବି କରିଛନ୍ତି। ମୁଁ ଆଜି 21 ବର୍ଷ ହେଲା ସେ ଗୋଟିଏ କଥା ହିଁ କହି ଆସୁଛି ଯେ କି ମୋର ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନାଉନି, କିମ୍ବା ପାର୍କଟି ହେଉନି। ଦେଖି ମୋର ସେ ଭଦ୍ରକ ଜିଲ୍ଲାରେ ଯେଉଁ ଶହୀଦ ହେଇଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ବି କରାହେଇନି। ମୁଁ ପ୍ରତିବର୍ଷ ହିଁ କହିଆସୁଛି ଗୋଟିଏ କଥା, ରାସ୍ତାଟି ତ ବହୁତ କଷ୍ଟ ରାସ୍ତାଟି ବନାହେଇଛି, ପୁଣି ଏବେ ବି ସେଇ ଗୋଟିଏ କଥା ବାରବାର କହିସାରିଲା ପରେ ମୋତେ ବି ବହୁତ ମାନେ ଦୁଃଖ ଲାଗୁଛି। ଆପଣ ସେ ପ୍ରଶାସନ ଏଥିରେ କିଛି ବି ବୁଝୁନାହାନ୍ତି। ଆମେ ତାକୁ MG Energy ସ୍କିମ୍ରେ ତାର କାମ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ମାନେ ଲ୍ୟାଣ୍ଡ ଇସ୍ୟୁ କିଛି ବାହାରିବାରୁ ସେଇଟା ବର୍ତ୍ତମାନ ଟିକେ ସ୍ଥଗିତ ଅଛି। ଆମେ ବହୁତ ଜଲ୍ଦି ଲ୍ୟାଣ୍ଡ ମ୍ୟାଟର ତାକୁ ସଲ୍ଭ କରିକି ଏମିତି କାମ ପୁଣି ତ୍ୱରାନ୍ୱିତ କରିବୁ, ଏବଂ ଯେତେ ଜଲ୍ଦି କାମ କମ୍ପ୍ଲିଟ୍ ହେଲେ ଯେମିତି ଶହୀଦ ନିରଞ୍ଜନ ବେହେରାଙ୍କର ସ୍ମୃତିର ଆମେ ସ୍ମୃତିର ସମ୍ମାନ ଆମେ ବ୍ଲକ ପ୍ରଶାସନ ପାଖରେ ଦେଇପାରିବୁ, ସେ ବ୍ୟବସ୍ଥା କରାଯିବ। ଆମେ ଆଜି ପହଞ୍ଚିଛୁ ଶହୀଦ ନିରଞ୍ଜନ ପୀଠରେ। ଭଦ୍ରକ ଜିଲ୍ଲାର ଏକମାତ୍ର କାରଗିଲ ଶହୀଦ ହେଉଛନ୍ତି ନିରଞ୍ଜନ ବେହେରା। 1999 ମସିହାରେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ହେଲେ ଏଥିପ୍ରତି ଭୁଲି ଯାଇଛି ପ୍ରଶାସନ। ତାଙ୍କ ଉଦ୍ଦେଶ୍ୟରେ ଶହୀଦ ସ୍ମୃତିପୀଠଟିଏ ହୋଇପାରିଲାନି। ତାଙ୍କ ସ୍ମୃତିପୀଠରେ ଏବେ ଆଣ୍ଠୁ ଆଣ୍ଠୁ କାଦୁଅ ସବୁ ପରେ ଏହା ଉପରେ ଦୃଷ୍ଟି ଦେବାକୁ ଚାନ୍ଦବାଲିବାସୀ ଦାବି କରିଛନ୍ତି। ଚାନ୍ଦବାଲି ଭାଗରେ ସେଠି ଅର୍ଗସ୍ ନ୍ୟୁଜ୍।